କିଏ? ଆରେ ଧନ, ମୁଁ ତମ ସୁନା କହୁଥିଲି। ସରି, ମୁଁ ଜାଣିପାରିଲିନି। ପ୍ରିୟା, ତୁମେ ମୋତେ ଭୁଲିଗଲ? ଦେଖ, ବେଟର ହେବ ତମେ ମୋତେ ଭୁଲିଯାଅ ଆଉ କଲ୍ କରିବା ବନ୍ଦ କର। ଏଇ ଶ୍ରାବଣୀ, ଆରେ ତମ ମତରେ ସେଇଦିନ। ଆରେ ଆଖି ତତେ ଦେଖିଥିଲା। ୱେଟ୍ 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 ଭାଇ, ତୁ ମୋତେ ଗୋଟେ କଥା କହ, ତୁ କେଉଁ ଗ୍ରହର? ତୋତେ ତ ଦେଖିକି ଲାଗୁନି ତୁ ପୃଥିବୀ ଗ୍ରହରୁ। ତୁ ସାୟଦ ନେପଚୁନ୍ ଫେପଚୁନ୍ ଆଡ଼ୁ ପଳେଇ, କାରଣ ସେଠାରେ ଆଖିରେ ଦେଖନ୍ତି ନୁହଁ, ମଣିଷର ଗାଁରେ ଦେଖନ୍ତି। ତମ ସାଇରି ଶୁଣିକି ଶଳା କହିବାକୁ ମଜବୁର ହେଇଯାଉଛି। ଦୁନିଆରେ ଯାହା ତ ସବୁ ଘଟିଲା, ସବୁ ଆଖି ଦେଖିଲା ନା ବାଳ ଆଉ କିଛି ବି ତମର ଦେଖୁଛି? ହେଲେ କ'ଣ ନା ଆଖି ଦେଖିଥିଲା? ନାଇଁ, ବାଳଟା ଦେଖିଥିଲା। ଏ ମନ ତତେ ପସନ୍ଦ କରିଥିଲା। ବାଳ ଭାଷା କହିବି ନା ନାହିଁ, କହିବି ନା ନାହିଁ? I M totally କନଫ୍ୟୁଜଡ୍। ଯଦି ତୋର ମନଟା ପସନ୍ଦ କରୁଥିଲା, ତୁ କ'ଣ ସେଠାରେ ଛିଡ଼ା ହେଇକି ତାଳି ମାରୁଥିଲୁ? ବାଳଟା କହୁନୁ ତୁ ନିଜେ ପସନ୍ଦ କରୁଥିଲୁ ବୋଲି। ଏବେ ତୁ କହ, ଏଇ ଆଖିଟା କାଢି ଫିଙ୍ଗିଦେବି ନାଇଁ ଛାତି ଭିତରେ ଥିବା ମନଟା ଫିଙ୍ଗିଦେବି? ସବୁଠାରୁ ବେଷ୍ଟ ସଜେସନ୍, ତୁ ତୋର ଡ୍ରେସ୍ ପତ୍ର ଖୋଲିକି ଫିଙ୍ଗିଦେ, କାରଣ ତୁ ଆଖିଟାକୁ କାଢ଼ିବାକୁ ହେଲେ ବି କାଢ଼ିପାରିବୁନି ଆଉ ମନଟାକୁ କାଢ଼ିବାକୁ ହେଲେ ବି କାଢ଼ି। ଆଚ୍ଛା, ଟିକେ ଟିକେ ଟିକେ, ମନଟାକୁ ବି କାଢ଼ି ହୁଏ। ମୁଁ ଜାଣିଛି ହୃଦୟଟାକୁ ମାନେ ପୁଷ୍ପୁସଟାକୁ କାଢ଼ି ହୁଏ। ତୁମେ ବାଳ ମନ କେବେଠୁ କାଢ଼ିଲଣି ବେ? ବାଳ ପୃଥିବୀର ଯେଉଁ କୋଣକୁ ଗଲେ ବି ଖାଲି ସେଇ ହତାଶିଆ ସାଇରେ, ଆଉ ଖାଲି ପୁଅ ଝିଅ ଲଭ୍, ଆଉ ତ ବାଳ କିଛି ଜାଣିନ ନା।